ବାଲେଶ୍ୱର ସହରରେ କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରାଯାଇ ପୁରା ସହରବାସୀଙ୍କ ପାଇଁ ପାଇପ୍ ବିଛାଗଲା, କିନ୍ତୁ ପାଇପ୍ରେ ବର୍ତ୍ତମାନ ଶୁଦ୍ଧ ପାନୀୟ ବଦଳରେ ବାହାରୁଛି ଗୋଡ଼ି ବାଲି ମିଶା ପାଣି। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ଅମୃତ ଯୋଜନା ବାଲେଶ୍ୱର ସହରବାସୀଙ୍କ ପାଇଁ ପାଲଟୁଛି ଜହର। ତେବେ ଏ ବାବଦରେ ୱାର୍ଡ ବାସିନ୍ଦାମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରୁଥିଲା ପରେ ମଧ୍ୟ କୌଣସି ପ୍ରକାର ତାଙ୍କର ଅଭିଯୋଗରେ ସୁଫଳ ମିଳିପାରୁନାହିଁ। ତେବେ ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ। ବାଲେଶ୍ୱରବାସୀଙ୍କ ପାଇଁ ଅମୃତ ଯୋଜନା ପାଲଟିଛି ବିଷ। ଠିକାଦାରଙ୍କୁ ପୋଷୁଛନ୍ତି ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ସରକାର। ଶୁଦ୍ଧ ପାନୀୟ ଜଳ ନାଁରେ ଲୋକମାନଙ୍କୁ ଦେଉଛନ୍ତି ନର୍ଦ୍ଦମା ପାଣି। ଅମୃତ ଯୋଜନାରେ ବାଲେଶ୍ୱର ସହରକୁ ସାମିଲ କରାଯାଇଥିଲା। ସହରାଞ୍ଚଳ ବାସିନ୍ଦାଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯୋଜନା ହୋଇଥିଲା। ଗତ ମାର୍ଚ୍ଚ ମାସ ସୁଦ୍ଧା ପୌରାଞ୍ଚଳରେ 245 କିଲୋମିଟର ପାଇପ୍ ବିଛାଯାଇ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଗଲା। ହେଲେ ମାତ୍ର 5 ମାସ ନ ପୂରୁଣୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। କେଉଁଠି ପାଇପ୍ ମୁହଁରେ କପଡ଼ା ଗୋଡ଼ା ଯାଇଛି ତ କେଉଁଠି ପାଇପ୍ ମୁହଁରେ ବାଉଁଶ ଖିଲ ଦିଆଯାଇଛି। ଆସିଲାଣି କହିଲା ବେଳକୁ ଶୁଣୁନାହାନ୍ତି, ଲୋକକୁ ବି ଡକରା ହେଇଥିଲା, ସମସ୍ତେ କହିଥିଲେ ସେ ପାଣି ରାସ୍ତା ଆମେ ବସିପାରୁନି, ଉଠିପାରୁନି, କିଛି କରିପାରୁନି, ଏତେ ପାଣି ଚାଲ ଦୂଷିତ ପାଣି ଆମେ ପିଉଛେ। ଆଉ ଆମେ କହିଛୁ ଯେ ମାନେ ଝାଡ଼ୁ ମାରିତେ ଆସ, ସେମାନଙ୍କୁ ବି ଆମେ କହିଛୁ, ମ୍ୟୁନିସିପାଲିଟି ଲୋକ କହିଛୁ, କେହି ଶୁଣୁନାହାନ୍ତି। କହୁଛୁ ମ୍ୟୁନିସିପାଲିଟିକୁ ଯାଅ, ମ୍ୟୁନିସିପାଲିଟି ଗଲା ମାନେ ଆମ ଛୁଆ ପିଲା ଛାଡ଼ିକି ଆମ ଘରଦ୍ୱାର ଛାଡ଼ିକି ଆମେ ମ୍ୟୁନିସିପାଲିଟି ଯାଇ କମ୍ପ୍ଲେନ୍ ଦେବା, କେତେ କମ୍ପ୍ଲେନ୍ ଦେବା। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ବାଲେଶ୍ୱର ପୌରାଞ୍ଚଳ 24 ନମ୍ବର ୱାର୍ଡ ବାଲିଘାଟ ଅଞ୍ଚଳର। ପାନୀୟ ଜଳ ଭାବେ ଗ୍ରାମବାସୀ ବ୍ୟବହାର କରୁଥିବା ଏ ଜଳ ଉପରେ ନଜର ପକାନ୍ତୁ। ଡ୍ରେନ୍ ଭିତରେ ପାଇପ୍ରେ ମିଶୁଛି ନର୍ଦ୍ଦମା ପାଣି। ସେହି ପାଣିକୁ ଅଞ୍ଚଳ ବାସିନ୍ଦାମାନେ ଲୁଗାସଫା, ରୋଷେଇ ଏବଂ ପାନୀୟ ଜଳ ଭାବେ ଗ୍ରହଣ କରୁଛନ୍ତି। ଠିକାଦାର ପୋଷାନୀତି ବିଭାଗୀୟ ଅଧିକାରୀ ଆପଣାଇଥିବା ଦେଖିବାକୁ ମିଳିଛି। ଏଇଟା ହେଇଯିବ ଗତ 7 ଦିନ ହେଲା ପାଣି ବାହାରୁଛୁ, ଆଉ ପ୍ରଶାସନ ତ କିଛି ବୁଝୁନାହିଁ। ଆମେ ଯାହା ନିଷ୍ପତ୍ତି ନେଇକି ଏଇଟା ସବୁ ପ୍ରାଇଭେଟ୍ ଲଗାଇଛେ, ଏସବୁ କଳ ଆମେ ଯିଏ ନିଜର କଳ ଲଗେଇଛେ, ସେଗୁଡ଼ା ସବୁ ପ୍ରାଇଭେଟ୍, ନିଜର ପଇସା ଖର୍ଚ୍ଚ କରିକି ଲଗେଇଛେ। କୁହା ହେଇଥିଲା ଲଗେଇ ଦେବ ବୋଲି ଏଇ ଆମ ୱାର୍ଡ଼ କାଉନସିଲର୍ ଲଗେଇ ନାହାନ୍ତି, ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଲଗେଇଛେ। ପ୍ରଥମ କଥା ହେଲା ମ୍ୟୁନିସିପାଲିଟିକୁ ଆମକୁ ସାହାଯ୍ୟ ନାହିଁ, ଖାଲି ବଡ଼ ବଡ଼ କଥା, ଭୋଟ୍ ପାଇସାରିଲା ପରେ ଦେଖା ଚାହେଁ ନାହିଁ। ଏଭଳି ଅବସ୍ଥାକୁ ନେଇ ଅଞ୍ଚଳବାସୀ ଗୋଟିଏ ମାସ ହେବ ଅଭିଯୋଗ କରିଥିବା ବେଳେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳ ବାସିନ୍ଦା। ଏ ବାବଦରେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।